ସାଙ୍ଗମାନେ, ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ବିଘ୍ନ ବିନାଶକ, ରିଦ୍ଧି ସିଦ୍ଧିର ସ୍ୱାମୀ କୁହାଯାଏ। ଭଗବାନ ଗଣେଶଙ୍କ ଧ୍ୟାନ, ଆରାଧନା ଓ ଜପରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ସବୁ ବାଧା ବିଘ୍ନର ମଧ୍ୟ ବିନାଶ ହୋଇଥାଏ। କିନ୍ତୁ କାହିଁକି ସର୍ବପ୍ରଥମେ ଗଣେଶଙ୍କୁ ଆଗେ ପୂଜା କରାଯାଏ? ହିନ୍ଦୁ ଧର୍ମରେ ତ 33 କୋଟି ଦେବତା ଦେବୀ ଅଛନ୍ତି ଓ ଭଗବାନ ଶିବ ମଧ୍ୟ ଗଣେଶଙ୍କର ପିତା ଅଟନ୍ତି। କିନ୍ତୁ ପିତାଙ୍କ ପୂର୍ବରୁ ପୁତ୍ରଙ୍କର ପୂଜା ସର୍ବପ୍ରଥମେ କାହିଁକି କରାଯାଏ? ତେବେ ଚାଲନ୍ତୁ ଜାଣିବା ଏହି ସବୁର କାରଣ ଏହି ଭିଡିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିତ୍ରା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓଟିକୁ। ସାଙ୍ଗମାନେ, ଗଣେଶଙ୍କର ଅର୍ଥ ହେଉଛି ଗଣମାନଙ୍କର ଈଶ, ଅର୍ଥାତ୍ ଗଣମାନଙ୍କର ସ୍ୱାମୀ। କୌଣସି ବି ପୂଜା, ଆରାଧନା, ଅନୁଷ୍ଠାନ କିମ୍ବା ଶୁଭ କାର୍ଯ୍ୟରେ କୌଣସି ବିଘ୍ନ ନ ଘଟିବା ପାଇଁ ସର୍ବପ୍ରଥମେ ଗଣେଶଙ୍କ ପୂଜା କରି ତାଙ୍କ କୃପା ପ୍ରାପ୍ତ କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶ୍ରୀ ଗଣେଶାୟ ନମଃ ମନ୍ତ୍ର ଉଚ୍ଚାରଣ କରି ତାଙ୍କ ସ୍ତୁତି ପାଠ, ଯାହା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା ପାଠ କରାଯାଏ, ଯାହାର ଅର୍ଥ ହେ ବିଶାଳ ଆକାର, ବକ୍ରତୁଣ୍ଡ, କୋଟି ସୂର୍ଯ୍ୟଙ୍କର ସହ ସମାନ ତେଜବାଲା ହେ ଗଣେଶ ଦେବତା, ମୋର ସବୁ କାର୍ଯ୍ୟକୁ ସର୍ବଦା ପୂର୍ଣ୍ଣ କରନ୍ତୁ। ଗଣେଶ ଦେବତା ବିଦ୍ୟାର ଦେବତା ଅଟନ୍ତି। ଉଚିତ, ଅନୁଚିତ, କର୍ତ୍ତବ୍ୟ, ଅକର୍ତ୍ତବ୍ୟକୁ ଠିକ ଭାବରେ ଜାଣିବା ପାଇଁ ସବୁ ଶୁଭ କାର୍ଯ୍ୟରେ ଗଣେଶ ଦେବତାଙ୍କର ଆଗ ପୂଜା କରାଯାଏ। ଥରେ ସମସ୍ତ ଦେବୀ ଦେବତାଙ୍କ ମଧ୍ୟରେ ଲଢେଇ ଆରମ୍ଭ ହୋଇଗଲା କି ପ୍ରଥମେ ପୂଜା କାହାର କରାଯିବ, କିଏ ସମସ୍ତ ଦେବୀ ଦେବତାଙ୍କର ଅଗ୍ରପୂଜ୍ୟ ହେବେ। ଇନ୍ଦ୍ର ଦେବତା କହିଲେ, ମୁଁ ଦେବତା ମାନଙ୍କର ରାଜା ଅଟେ, ଅଗ୍ରପୂଜା ମୋର ହେବା ଦରକାର। ଏହା ଶୁଣି ଜଳ ଦେବତା କହିଲେ, ପ୍ରଥମେ ତ ବନ୍ଦନା ମୋର ହେବା ଦରକାର, କାହିଁକି ନା ବିନା ଜଳରେ କେହି ମଧ୍ୟ ରହିପାରିବେ ନାହିଁ ଆଉ ମୁଁ ଚାହିଁଲେ ବି ବିନା ଜଳରେ ଲୋକଙ୍କୁ ମାରିପାରିବି ଆଉ ଜଳ ପ୍ରଳୟ ମଧ୍ୟ ଆଣିପାରିବି। ଏଥିପାଇଁ ଆଗ ବନ୍ଦନା ମୋର ହେବା ଦରକାର। ଏହା ଶୁଣି ବାୟୁ ଦେବତା ଆସିଲେ, କହିଲେ, ବିନା ଜଳରେ ତ ଲୋକ କିଛି ସମୟ ବଞ୍ଚି ପାରିବେ, କିନ୍ତୁ ବିନା ବାୟୁରେ ଲୋକମାନେ ଗୋଟିଏ କ୍ଷଣ ମଧ୍ୟ ବଞ୍ଚି ପାରିବେ ନାହିଁ। ତେଣୁ ସର୍ବପ୍ରଥମେ ମୋର ବନ୍ଦନା ହେବା ଦରକାର। ଏହାପରେ ଅଗ୍ନି ଦେବତା କହିଲେ, ବିନା ଜଳରେ, ବିନା ପବନରେ ତ ଲୋକମାନେ ମରିଯିବେ, କିନ୍ତୁ ବିନା ଅଗ୍ନିରେ ତ ତୁମେ ଦେବତା ମାନେ ମଧ୍ୟ ଭୋଜନ ପ୍ରାପ୍ତ କରିପାରିବ ନାହିଁ କି କିଛି ଯଜ୍ଞ ଓ ହବନ ମଧ୍ୟ ହୋଇପାରିବ ନାହିଁ। ତେଣୁ ପ୍ରଥମେ ମୋର ବନ୍ଦନା କରାଯିବା ଦରକାର। ଏମିତି ହିଁ ସବୁ ଦେବୀ ଦେବତା ମାନେ ନିଜ ନିଜ ଭିତରେ ଲଢେଇ କରିବାକୁ ଲାଗିଲେ, କିନ୍ତୁ କିଛି ମଧ୍ୟ ସମାଧାନ ହୋଇପାରିଲା ନାହିଁ। ଏହା ଦେଖି ଇନ୍ଦ୍ରଦେବ କହିଲେ, ଏମିତି କିଛି ସମାଧାନ ହୋଇପାରିବ ନାହିଁ। ଚାଲ, ଆମେ ସମସ୍ତେ ଦେବୀ ଦେବତା ମାନେ ମହାଦେବଙ୍କ ପାଖକୁ ଯିବା। ସେ ହିଁ ଏ ସମସ୍ୟାର ସମାଧାନ କରିପାରିବେ। ଏହାପରେ ସମସ୍ତେ ମହାଦେବଙ୍କ ପାଖକୁ ଗଲେ। ଶିବ ସବୁ କଥା କହି ଶୁଣିଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଭାବିଲେ, ମୁଁ ଜଣଙ୍କ ନାମ ନେଲେ ଅନ୍ୟ ଜଣେ ମନ ଦୁଃଖ କରିବେ। ତେଣୁ ସେ ଏକ ପ୍ରତିଯୋଗିତାର ଆୟୋଜନ କଲେ। ଭଗବାନ ଶିବ କହିଲେ, ତୁମେ ସମସ୍ତ ଦେବୀ ଦେବତାଙ୍କ ମଧ୍ୟରୁ ଯିଏ ପ୍ରଥମେ ପୁରା ବ୍ରହ୍ମାଣ୍ଡକୁ ପରିକ୍ରମା କରି ଏଠାରେ ସର୍ବପ୍ରଥମେ ପହଞ୍ଚିବ, ସିଏ ହିଁ ଅଗ୍ରପୂଜ୍ୟ ହେବେ। ଯେମିତି ହିଁ ଏଇ କଥା ଭଗବାନ ଶିବଙ୍କ ମୁହଁରୁ ଶୁଣିଲେ, ସମସ୍ତେ ଦେବୀ ଦେବତା ନିଜ ନିଜ ବାହନ ନେଇ ଚାଲିଗଲେ, ବାହନ ନେଇ ଚାଲିଲେ ବ୍ରହ୍ମାଣ୍ଡ ପରିକ୍ରମା କରିବା ପାଇଁ। କାହା ପାଖରେ ହାତୀ ତ କାହା ପାଖରେ ଘୋଡା, କାହା ପାଖରେ ମୟୂର ତ କାହା ପାଖରେ ସିଂହ। କିନ୍ତୁ ଭଗବାନ ଗଣେଶ ସେଠାରୁ ଗଲେ ନାହିଁ, କାରଣ ଭଗବାନ ଗଣେଶଙ୍କର ଶରୀର ବହୁତ ଭାରୀ ଓ ତାଙ୍କର ବାହନ ପୁଣି ମୂଷା। ମୂଷା ଉପରେ ବସି ବ୍ରହ୍ମାଣ୍ଡ ପରିକ୍ରମା କେମିତି କରିବେ? ସେ ବିଚାର କଲେ, ପିତା ଏହି ପ୍ରତିଯୋଗିତା ଦୌଡ଼ା ଦୌଡ଼ି ପାଇଁ ତ ରଖିନଥିବେ। ଏହା ପଛରେ ନିଶ୍ଚିନ୍ତ କିଛି ରହସ୍ୟ ଥିବ ଓ ଭଗବାନ ଗଣେଶ ତ ବହୁତ ବୁଦ୍ଧିମାନ। ସେ ତାଙ୍କ ବାହନ ମୂଷାଙ୍କୁ କହିଲେ, ଚାଲ, ମୋତେ ମୋର ପିତାମାତାଙ୍କ ଚାରିପଟେ ବୁଲାଅ। ନିଜର ବାହନ ଉପରେ ଭଗବାନ ବସି ଶିବ ପାର୍ବତୀଙ୍କର ଚାରିପଟେ ତିନି ଥର ଭ୍ରମଣ କରିସାରିବା ପରେ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇଗଲେ। ଏହା ଦେଖି ଭୋଳାନାଥ କହିଲେ, ଗଣେଶ, ତୁମେ କ'ଣ ବ୍ରହ୍ମାଣ୍ଡ ଭ୍ରମଣରେ ଯିବ ନାହିଁ କି? ତୁମର କ'ଣ ଅଗ୍ରପୂଜ୍ୟ ହେବାର ଇଚ୍ଛା ନାହିଁ? ଏହାପରେ ଗଣେଶ କହିଲେ, ପିତାଶ୍ରୀ, ମୁଁ ତ ବ୍ରହ୍ମାଣ୍ଡର ପରିଭ୍ରମଣ କରିସାରିଲିଣି, ତାହା ପୁଣି ତିନି ତିନି ଥର। ଏହା ଶୁଣି ଶଙ୍କର ହସି ଗଣେଶଙ୍କୁ କହିଲେ, ତୁମେ ବହୁତ ଚତୁର। ଯେତେବେଳେ ସବୁ ଦେବୀ ଦେବତା ବ୍ରହ୍ମାଣ୍ଡ ଭ୍ରମଣ କରି ଫେରିଲେ, ଶିବ ଗଣେଶଙ୍କୁ ବିଜୟୀ ବୋଲି ଘୋଷଣା କଲେ। ଏହା ଦେଖି ସବୁ ଦେବୀ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ଏହାର କାରଣ ପଚାରିଲେ, ଶିବ କହିଲେ, ଗଣେଶ ନିଜ ପିତାମାତାଙ୍କର 3 ଥର ପରିକ୍ରମା କରିଛନ୍ତି ଆଉ ମାତା ପିତାଙ୍କର 3 ଥର ଭ୍ରମଣରେ ତିନି ଲୋକର ଭ୍ରମଣର ପୁଣ୍ୟ ତାଙ୍କୁ ମିଳିଗଲା, ଯାହାଦ୍ୱାରା ବ୍ରହ୍ମାଣ୍ଡ ପରିକ୍ରମା ଠାରୁ ମଧ୍ୟ ବଡ଼ ଓ ତେଣୁ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଶିବ ଗଣେଶଙ୍କୁ କହିଲେ, ତୁମେ ଠାରୁ ଚତୁର ଆଉ କେହି ନାହାନ୍ତି। ତେଣୁ ଯେଉଁ ମନୁଷ୍ୟ ନିଜ ଶୁଭ କାର୍ଯ୍ୟ ଆରମ୍ଭରେ ତୁମର ପୂଜା କରିବ, ତାର କାର୍ଯ୍ୟରେ କୌଣସି ମଧ୍ୟ ବାଧାବିଘ୍ନ ଆସିବ ନାହିଁ। ସେବେଠାରୁ ଗଣେଶ ଭଗବାନ ଅଗ୍ରପୂଜ୍ୟ ହୋଇଗଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଆମର ସନାତନ ଧର୍ମ ବିଷୟରେ ଅଧିକରୁ ଅଧିକ ଯେମିତି ଲୋକମାନେ ଜାଣିପାରିବେ। ନିଜର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାଇବେ। ନିଜର ମୂଲ୍ୟବାନ ସମୟ ମୋ ଭିଡ଼ିଓକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଆପଣମାନେ ଏମିତି ଭଲ ପାଇବା ମୋ ଚ୍ୟାନେଲକୁ ଦେଉଥାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।